ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଆମ ଘରେ ଆଜି କଖାରୁ ଫୁଲର ପିଠା ବନା ହେବ। ପିଠା କେମିତି ବନା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ବି କ'ଣ ରୋଷେଇ ହେଉଛି, ଚାଲନ୍ତୁ ଟିକେ ଦେଖିନେବା। ଆଉ କ'ଣ ବି ଆଜି ଆମର ରୋଷେଇ ହେଇଛି, ଡାଲମା। ଡାଲମା ତ ମୁଁ ଆଗରୁ ଆପଣମାନଙ୍କୁ ବହୁତ ଥର କହିଛି, ଡାଡ଼ିଙ୍କର ଡାଲମା ବହୁତ ଫେଭରେଟ୍। ତ ଏଠି କିଛି ପୋଇନାଡ଼ିର ଭଜା ହେଇଛି, ଏଠି ଗୋଟା କଲରାର ଭଜା ହେଇଛି, ତାପରେ ଭେଣ୍ଡି ଖଟା ହେଇଛି। ଭେଣ୍ଡି ଖଟା ବି ମୁଁ ଆପଣମାନଙ୍କୁ କହିଛି, ମୋ ଡାଡ଼ିଙ୍କର ବହୁତ ବହୁତ ପସନ୍ଦ। ଆଉ ଏଠି ଶାଗ ଭଜା ହେଇଛି। ଡାଡ଼ି ବି ଶାଗ ଖାଇବାକୁ ବହୁତ ଭଲ ପାଆନ୍ତି। ତ ଏବେ ଫ୍ରେଣ୍ଡସ୍, ମୁଁ ଖାଇବାକୁ ନେଉଛି, ତ ଖାଇବି। ଆଉ ସମସ୍ତେ ଖାଇନାହାନ୍ତି, ସେମାନେ ଲେଟ୍ରେ ଖାଇବେ। ତ ମୁଁ ଫାଷ୍ଟ ଖାଇନିଏ, ମୋତେ ଟିକେ ଜଲ୍ଦି ଭୋକ ହୁଏ, ତ ମୁଁ ଫାଷ୍ଟ ଖାଇନିଏ। ଆଉ ଭାଉଜ, ମମି ସେମାନେ ସବୁ ପରେ ଖାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଥରେ ମୁଁ ଖାଇବା ଦେଖାଉଛି କ'ଣ ହେଇଛି, ଆପଣମାନେ ଟିକେ ଦେଖିନିଅନ୍ତୁ। ମୁଁ ପୁଅକୁ ଟିକେ ଶୁଆଇଦେବି। ଶୋଇ ସାରିଲା ପରେ ମୁଁ ଫୁଲକୁ କାଟିବି, ତାପରେ ଧୋଇବି, ତାପରେ ଆମର ପିଠା ବନା ହେବ। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଏବେ ଫୁଲ କାଟିବା ପାଇଁ ପଳେଇ ଆସିଲି। ତ ଫୁଲକୁ ଫାଷ୍ଟ ଏମିତି ଟିକେ ଟିକେ ଛଡ଼େଇ ଦେଲି। ଛଡ଼େଇ ଦେବା ପରେ ତାପରେ ମୁଁ ଟିକେ ପୋକ ଫୋକ ଅଛି କି ନାହିଁ ଦେଖିଦେବି। ତାପରେ ମୁଁ ତାକୁ ଧୋଇକି ଆମର ପିଠା ବନା ହେବ। ତ ଆଜି ଆକ୍ଚୁଆଲି ବେସନରେ ବନା ହେବ, କିନ୍ତୁ ଅରୁଆ ଚାଉଳରେ ବନେଇଲେ ବହୁତ ବଢ଼ିଆ ଲାଗେ। କିନ୍ତୁ ଯେହେତୁ ଅରୁଆ ଚାଉଳ ନାହିଁ ଏବେ, ମାନେ ଭିଜା ହେଇନି, ଚାଉଳ ଭିଜେଇକି ବନେଇବା ପାଇଁ ଟିକେ ଟାଇମ୍ ଲାଗିବ, ତ ସେଥିଲାଗି ଆମେ ବେସନର ଆଜି କରିଦେବୁ। ତ ଏବେ ମୁଁ ଫୁଲ ଗୁଡ଼ିକ ପ୍ରାୟ ସବୁ ଛଡ଼େଇ ଦେଲିଣି। ଚାଲନ୍ତୁ ଦେଖିବା ପିଠା କେମିତି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ପୁରାପୁରି ଭାବେ ବନିଯାଇଛି। ତ ମୁଁ ଆପଣମାନଙ୍କୁ ଖାଇକି କହୁଛି କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଅରୁଆ ଚାଉଳରେ ଟେଷ୍ଟ ଟିକେ ଅଧିକା ଲାଗେ, ଫିର୍ ବି ବେସନରେ ଭଲ ଟେଷ୍ଟ ହେଇଛି। କିଛି ନାହିଁ, ଆପଣମାନେ ଘରେ ବନେଇକି ଖାଆନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ରାତିରେ କ'ଣ ଖାଇବା ହେଇଛି। ରାତିରେ ହେଇଛି ରୁଟି, ଟିକେ ଟିକେ ସନ୍ତୁଳା ଗୋଟେ ବନା ହେଇଛି, ଏପଟେ ଡାଲମା ଟିକେ ବନା ହେଇଛି। ଏତିକି ଆଜି ରାତିରେ ଖାଇବା ହେଇଛି। ଆଉ ଜଷ୍ଟ ମୁଁ ଟିକିଏ କ୍ଷୀର ପିଇବି, ସବୁ ପିଇବିନି। ମୁଁ ଖାଇବା ଭିଡ଼ିଓ ଏମିତି ସେୟାର କରିଦେଉଛି, କେହି କିଛି ମାଇଣ୍ଡ କରିବେନି। ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ, ନମ।